ଜୟ ଜଗନ୍ନାଥ। ପିତାମାତା ମାନେ ନିଜର ସନ୍ତାନର ସମସ୍ତ କ୍ରିୟା ଏବଂ କଳାପକୁ ସଦାସର୍ବଦା ଲୁଚି କରି ଦେଖୁଥାନ୍ତି, କାହିଁକି ନା ମୋର ସନ୍ତାନ କେଉଁ କାର୍ଯ୍ୟରେ ପ୍ରେରିତ ହେଉଛି, ଏହା ଜାଣିବା ନିମନ୍ତେ। ସେହିଭଳି ଭଗବାନ ଆମ ଭଳି ପତିତମାନଙ୍କୁ, ଆମ ଭଳି ଜୀବମାନଙ୍କୁ ସଦାସର୍ବଦା ଦେଖୁଛନ୍ତି। ଆଉ ଯେଉଁ କ୍ଷଣେ ଆପଣଙ୍କୁ ଏ ପ୍ରକାର ଅନୁଭବ ହୋଇଯିବ କି ଭଗବାନ ମୋତେ ପ୍ରତିକ୍ଷଣ ଦେଖୁଛନ୍ତି, ମୋର ସମସ୍ତ କର୍ମ ସମ୍ପାଦନ କରିବାରେ ଭଗବାନଙ୍କର ଭୂମିକା ରହିଛି ଆଉ ପ୍ରତିକ୍ଷଣ ଭଗବାନଙ୍କ ନଜରରେ ଆମେ ଅଛେ, ସେ ଜୀବ ଦ୍ୱାରା କୌଣସି ଅପକର୍ମ ହୋଇପାରିବ ନାହିଁ। କାହିଁକି ନା ସେ ସଦାସର୍ବଦା ଶାସ୍ତ୍ରାନୁମୋଦିତ ସୁକର୍ମ ହିଁ କରିବ, ଯାହା ଭଗବାନଙ୍କ ନିମନ୍ତେ ସନ୍ତୋଷ ବିଧାନ ଅଟେ। ଆଉ ଜାଣିଛନ୍ତି, ପିତାମାତା ମାନେ ନିଜର ସନ୍ତାନକୁ ଲୁଚି କରି ଦେଖୁଥାନ୍ତି ଆଉ ଯେତେବେଳେ ଅତିଶୟ ଆନନ୍ଦିତ ହୋଇଯାଆନ୍ତି, ନିଜର ସନ୍ତାନର କାର୍ଯ୍ୟ ଏବଂ କଳାପକୁ ଦେଖିବା ପରେ, ତାର ଆଚରଣକୁ ସଂଦର୍ଶନ କରିବା ପରେ, ପିତାମାତା ମାନେ ନିଜର ସନ୍ତାନର ନିକଟରେ ପ୍ରକଟ ହୋଇଯାଆନ୍ତି ତାକୁ କ୍ରୋଡ଼ ଦେବା ନିମନ୍ତେ। ଆଉ ସେଇଭଳି ଆମର ମଣିମା ମହାବାହୁ ଆମ ଭଳି ପତିତମାନଙ୍କୁ ସଦାସର୍ବଦା ନଜର ରଖିଥାନ୍ତି ଆମର ଗତିବିଧିକୁ। ଆଉ ଯେତେବେଳେ ମଣିମା ମହାବାହୁ ନିଜର ପ୍ରାଣପ୍ରିୟ ଭକ୍ତଙ୍କ ଉପରେ ଅତିଶୟ ଆନନ୍ଦିତ ହୋଇଯାଆନ୍ତି, ତାର ଭକ୍ତଙ୍କ ନିକଟରେ ଭଗବାନ ସଦାସର୍ବଦା ପ୍ରକଟ ହୋଇଯାଆନ୍ତି ସେ ଭକ୍ତଙ୍କୁ କ୍ରୋଡ଼ ଦେବା ନିମନ୍ତେ। ଆଉ ସେଇଭଳି ଆପଣମାନେ ସଦାସର୍ବଦା ଶାସ୍ତ୍ରାନୁମୋଦିତ ସୁକର୍ମ ହିଁ କରନ୍ତୁ, ଯାହା ଭଗବାନଙ୍କ ନିମନ୍ତେ ସନ୍ତୋଷ ବିଧାନ ଅଟେ, ଆଉ ଭଗବାନଙ୍କର ପ୍ରାଣପ୍ରିୟ ଭକ୍ତ ହୋଇ ସଦାସର୍ବଦା ରହିଥାନ୍ତି। ଜୟ ଜଗନ୍ନାଥ, ହରି ବୋଲ।